जय जगन्नाथ सांग मैंने आज संडे आपण मैंने भी सब पिकनिक रे किए ना किए कोठी ना कोठी एंजॉय करथिबे। आज मोर पिकनिक अच्छी मो स्वामी तांकर पिला बेलर स्कूल कॉलेज रो फ्रेंड मान संगे से माने आज मो पई नुआ किंतु किंतु से मानको कोनोसी ना कोनोसी पार्टी रे मु भेटिची किंतु एमती तांका संगे मोर एटा प्रथम थर पई पिकनिक तेणु बहुत एक्साइटमेंट मोर अच्छी तांका साଙ୍ଗरे पहुँचिकी केमती तांका सहित कथबार्त्ता करिवि जेहेतु मो ପାଇଁ ସେମାନେ ବହୁତ ନୂଆ। ଯାହା ବି ହଉ ଜୟଦେବ ଭାଟିକାରେ ତାଙ୍କର ପ୍ରୋଗ୍ରାମ ଥିବାରୁ ଆମେ ଜୟଦେବ ଭାଟିକା ଆଡ଼କୁ ଯାଇଥିଲୁ। ତ ଖଣ୍ଡଗିରି ପାଖରେ ବାଟ ବନ୍ଦ ଥିବାରୁ ଆମେ ପୁଣି ରିଟର୍ନ କରି ଅଲଗା ବାଟ ଦେଇ ଜୟଦେବ ଭାଟିକାରେ ପହଞ୍ଚି ଯାଇଥିଲୁ। ଆଉ ଜୟଦେବ ଭାଟିକାର ଟିକେଟ କାଟିଥିଲୁ। ଆଉ କାର ପାଇଁ 150 ଆଉ ଆମ ଦି ଜଣ ପାଇଁ 100 रुपीज एमती 250 देई गेट भितर को एंट्री करथिलु। ସାଙ୍ଗମାନେ ସିଧା ଯାଇ ପିକନିକ୍ ସ୍ପଟ୍ରେ ପହଞ୍ଚିଥିଲୁ। ଆଉ ସେଠାରେ କିଛି ଜଣ ଆସିଥିଲେ କିଛି ଆସିନଥିଲେ। ଆମେ ସେଠାରେ ବସିଥିଲୁ ଖୁବ୍ ଗପସପ ହେଇଥିଲୁ। ଆଉ ସେମାନେ ଏତେ ସ୍ନେହୀ ଏତେ ମେଳାପି ମୋତେ ବହୁତ ଭଲ ଲାଗିଥିଲା ସେମାନଙ୍କ ଗ୍ରୁପ୍ରେ ସାମିଲ ହେଇକି। ଚାହା ଆଉ ସୁପ୍ର ବ୍ୟବସ୍ଥା କରାଯାଇଥିଲା। କିଏ ଚାହା ପିଉଥିଲେ ତ କିଏ ସୁପ୍ ପିଉଥିଲେ ସମସ୍ତେ ମିଶିକି ବହୁତ ସମୟ ଗପସପ ହେଇଥିଲୁ। ତା ଭିତରେ ଆମର ଷ୍ଟାର୍ଟର ହେଇଥିଲା ଆଉ କୋବି ଚପ୍ ପନିର ପକୋଡ଼ା ଆଉ ଯେଉଁମାନେ ନନଭେଜ୍ ତାଙ୍କ ପାଇଁ ଅଣ୍ଡା ଚପ୍ ଚିକେନ୍ ପକୋଡ଼ା ମଧ୍ୟ ହେଇଥିଲା। ସବୁ ଖାଇସାରିବା ପରେ କିଛି ସମୟ ଗପସପ ହେଲା ପରେ ଆମେ ଟିକେ ଜୟଦେବ ଭାଟିକାର ଗାର୍ଡ଼େନ୍ ଆଡ଼େ ବୁଲିବାକୁ ଯାଇଥିଲୁ। ସାଙ୍ଗମାନେ ସମସ୍ତେ ମନା କଲେ ଯିବା ପାଇଁ ତେଣୁ ଆମେ 3 ଜଣ ବାହାରି ପଡ଼ିଥିଲୁ ଜୟଦେବ ଭାଟିକା ଆଡ଼େ। ତ ସେଠି ଗୋଟେ ଆର୍ଟିଫିସିଆଲ ଝରଣାଟେ ଥିଲା। ଆଉ ସେ ଝରଣା ପାଖରେ କିଛି ଫଟୋ ଉଠେଇଥିଲୁ। ତା ସହିତ ଦୋଳିଟିଏ ଦେଖି ଦୋଳିରେ ମଧ୍ୟ ମଜା ନେଇଥିଲୁ। ଯେତେବେଳେ ପାର୍କଟା ଆସିଛୁ ଦୋଳିର ଝୁଲିବାରେ ଟିକେ ମଜା ଥାଏ ନିଆରା। ତ ଦୋଳିରେ ଟିକେ ଝୁଲିବା ସମୟରେ ଫୋନ୍ ଆସିଯାଇଥିଲା ଗ୍ରୁପ୍ରୁ ମିଲ୍ସ ରେଡ଼ି ହେଇଗଲାଣି ଜଲ୍ଦି ଜଲ୍ଦି ଆସ। ସେଥିପାଇଁ ସାଙ୍ଗମାନେ ଆଉ ପୁରା ଗାର୍ଡ଼େନ୍ଟା ବୁଲି ନଥିଲୁ। ଆଉ କିଛି ଫଟୋ ତ ଉଠାଇ ଦେଇଥିଲୁ। ତାପରେ ଆମେ ରିଟର୍ନ କରିଯାଇଥିଲୁ ଗ୍ରୁପ୍ ପାଖକୁ। ସେଠାରେ ସାଙ୍ଗମାନେ ବଫେରେ ସବୁ ଜିନିଷ ଲାଗିଯାଇଥିଲା। ଆଉ ଯେଉଁମାନେ ସେଠି ପ୍ରେଜେଣ୍ଟ ଥିଲେ ସେମାନେ ସବୁ ବଢ଼ାବଢ଼ି କରି ଆଣି ଖାଇବାକୁ ବସି ପଡ଼ିଥିଲେ। ତାପରେ ମୁଁ ଏ ଭିଡ଼ିଓଟି ବନେଇଥିଲି। ତାପରେ ମୁଁ ଯାଇ ମୋର ମିଲ୍ ଆଣିଥିଲି ଆଉ ସମସ୍ତେ ଖାଇଥିଲୁ। ରିଏଲି ସାଙ୍ଗମାନେ ଫାର୍ଷ୍ଟ ଟାଇମ୍ ମିଟ୍ କରିଲା ପରେ ବି ମୋତେ ବହୁତ ମଜା ଆସିଥିଲା। ଖାଇସାରିଲା ପରେ ମିଠାର ମଧ୍ୟ ଆୟୋଜନ କରାହେଇଥିଲା ଆଉ ମିଠା ଖାଇଥିଲୁ। ଆଉ ଆମର ଜଣେ ସାଙ୍ଗ ସେ ଗୋଟେ ରିଲ୍ ମଧ୍ୟ ପ୍ରସ୍ତୁତ କରିଥିଲେ। ସେ ପ୍ରସ୍ତୁତ କରିଥିବା ରିଲ୍ଟା ମଧ୍ୟ ମୁଁ ଏଇଥିରେ ଯୋଡ଼ିଦେବି। ଯାହା ହଉ ସାଙ୍ଗମାନେ ବହୁତ ମଜା ନେଲି। ଆଉ ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଆପଣମାନଙ୍କର ମତାମତ ଦେବେ। ଆଉ ଯଦି ନୂଆ ହୋଇଥିବେ ମୋ ଚ୍ୟାନେଲରେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ କିମ୍ବା ଫଲୋ କରିବେ। ରହିଲି ଆପଣମାନଙ୍କ ଦିନ ଶୁଭମୟ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।